रोचकर जकीर वार्ता शुणी दासन दास लक्षण प्रति अविचार करतु नहीं भाई अविचार करतु नहीं
ତୁମେ ମୋର ଆଦେଶ ପାଳନ କରିବ କି ନା? କୁହ କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା? ହଁ ଭାଇ, ତୁମର ଆଦେଶ ପାଳନ କରି ତୁମର ଆଦେଶ ପାଳନ କରି କାଲି ପ୍ରଭାତ ମାତାଙ୍କୁ ଛାଡ଼ି ଆସିବେ ଘର ଅରଣ୍ୟ ମଧ୍ୟରେ। ମୁଁ ମାତାଙ୍କୁ ଛାଡ଼ି ଆସିବି ଘର ଅରଣ୍ୟ ମଧ୍ୟରେ। ଲକ୍ଷ୍ମଣରେ ତୋ ପରି ଭାଇ ମତେ